ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜୟ ଟେକ୍ନିକାଲ ସଲ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଆପଣ ଯେତେବେଳେ କାହାକୁ କଲ୍ କରନ୍ତି ଏବଂ ରେକର୍ଡ଼ିଂ ଅନ୍ କରନ୍ତି, ସେତେବେଳେ ଏକ ଆନାଉନ୍ସମେଣ୍ଟ ଶୁଣାଯାଏ, "This call is now being recorded." ଏହାଦ୍ୱାରା ସାମ୍ନାବାଲା ଜାଣିଯାଏ ଯେ ଆପଣ କଲ୍ ରେକର୍ଡ଼ିଂ କରୁଛନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ସେଟିଂ କହିବି, ଯାହାଦ୍ୱାରା ଏହି ଆନାଉନ୍ସମେଣ୍ଟ ସାଉଣ୍ଡ ପୁରାପୁରି ବନ୍ଦ ହୋଇଯିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରକୁ ନେଇକି ଯାଉଛି। ଦେଖନ୍ତୁ ବନ୍ଧୁଗଣ, ମୁଁ ଏବେ ଗୁଗୁଲ୍ ଡାଇଲରକୁ ଯାଇ ଯେକୌଣସି ଗୋଟିଏ ନମ୍ବରକୁ କଲ୍ କରୁଛି। ଯେମିତି କଲ୍ ରେକର୍ଡ଼ିଂ କରିବା ପାଇଁ ରେକର୍ଡ଼ିଂ ବଟନ୍କୁ ଟ୍ୟାପ୍ କଲି, ଆନାଉନ୍ସମେଣ୍ଟ ଆସିଗଲା। This call is now being recorded. ଏହା ବହୁତ ବିରକ୍ତିକର ଏବଂ ସାମ୍ନାବାଲାକୁ ମଧ୍ୟ ଜଣାଯିବ ଯେ ଆପଣ କଲ୍ ରେକର୍ଡ଼ିଂ ଅନ୍ କଲେ। ଚାଲନ୍ତୁ, ଏହାକୁ ଫିକ୍ସ କରିବା। ଏହାକୁ ଫିକ୍ସ କରିବାକୁ ହେଲେ ଆପଣଙ୍କ ଫୋନ୍ରେ ଥିବା ଗୁଗୁଲ୍ ଡାଇଲରକୁ ଓପନ୍ କରନ୍ତୁ। ଉପରେ ଥିବା ଥ୍ରୀ ଲାଇନ୍ରେ କ୍ଲିକ୍ କରି ସେଟିଂକୁ ଯାଆନ୍ତୁ। ଏବେ ଏଠାରେ ଆପଣ କଲ୍ ରେକର୍ଡ଼ିଂ ଅପସନ୍ ଦେଖିବାକୁ ପାଇବେ। ତା ଉପରେ କ୍ଲିକ୍ କରନ୍ତୁ। ସବୁଠୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏକ ଅପସନ୍ ଦେଖିବାକୁ ମିଳିବ, "Play audio tone instead of disclaimer"। ଏହାକୁ ଅନ୍ କରିଦିଅନ୍ତୁ ଏବଂ ଏଗ୍ରି ଉପରେ କ୍ଲିକ୍ କରନ୍ତୁ। ଧ୍ୟାନ ଦିଅନ୍ତୁ, ଯଦି ଏହି ଅପସନ୍ ଆପଣଙ୍କ ଫୋନ୍ରେ ନାହିଁ, ତାହେଲେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇ ଗୁଗୁଲ୍ ଫୋନ୍ ଆପ୍ ଅପଡ଼େଟ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ପୁଣି ଥରେ କଲ୍ କରିକି ରେକର୍ଡ଼ିଂକୁ ଅନ୍ କରୁଛି। ଏବେ କୌଣସି ଭଏସ୍ ଆନାଉନ୍ସମେଣ୍ଟ ଆସିଲା ନାହିଁ। କେବଳ ଗୋଟିଏ ଛୋଟ ବିପ୍ ସାଉଣ୍ଡ ଆସିଲା, ଯାହା ସାମ୍ନାବାଲା ଜାଣିପାରିବ ନାହିଁ। ବନ୍ଧୁଗଣ, ଯଦି ଏହି ଟ୍ରିକ୍ ଆପଣଙ୍କ କାମରେ ଆସିଲା, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ସଞ୍ଜୟ ଟେକ୍ନିକାଲ ସଲ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।